ସାଇବେରିଆରୁ ଆସିଛନ୍ତି ବିଦେଶୀ ପକ୍ଷୀ। ଶୀତ ଆରମ୍ଭ ହେବା ମାତ୍ରେ ପ୍ରୟାଗରାଜରେ ରାଜ କରୁଛନ୍ତି ଏହି ବିଦେଶୀ ଅତିଥି। ଗଙ୍ଗା ଯମୁନାର ସଙ୍ଗମ ସ୍ଥଳରେ ଦର୍ଶକ ମଧ୍ୟ ଏହାର ବେଶ ଆନନ୍ଦ ନେଉଛନ୍ତି। ପ୍ରତିବର୍ଷ ଅକ୍ଟୋବର ମାସ ଶେଷ ଆଡ଼କୁ ଏହି ବିଦେଶାଗତ ପକ୍ଷୀ କୁମ୍ଭନଗରୀର ସୌନ୍ଦର୍ଯ୍ୟ ବୃଦ୍ଧିରେ ବେଶ ସହାୟକ ହୁଅନ୍ତି। ପକ୍ଷୀମାନେ ଖାଇବାକୁ ପସନ୍ଦ କରନ୍ତି ଲୁଣିଆ ଦାନାଦାର ଖାଦ୍ୟ। କିଛି ପର୍ଯ୍ୟଟକ ଏହାକୁ କିଣି ବିଦେଶୀ ପକ୍ଷୀମାନଙ୍କୁ ଖାଇବାକୁ ଦେଇଥାନ୍ତି। ଏନେଇ ସ୍ଥାନୀୟ ଲୋକମାନଙ୍କର ବେଶ କିଛି ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। सात समुंदर पार से पक्षी आते हैं और माघ मेला में रहते हैं, इसके बाद चले जाते हैं। पर्यटन स्थल में बहुत अच्छा लगता है सब ठीक, और यहाँ की सुंदरता भी बढ़ाते हैं। जैसा कि सभी को अच्छा लगता है, पक्षी आते हैं, दाना चारा फूटा प्रसाद जो भी होता है लोगों के पास, चना वगैरह खिलाते हैं, तो साथ में ये भी रहते हैं। माघ मेला जब खत्म होता है उसी टाइम पे भी चले जाते हैं। उत्तर प्रदेश संगम स्थल ହିନ୍ଦୁମାନଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖିଥାଏ। ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ ସହିତ ଏଠାରେ ସେମାନଙ୍କ ଅସ୍ଥି ପ୍ରବାହ ମଧ୍ୟ କରାଯାଇଥାଏ। ସେଥିପାଇଁ ବର୍ଷର ପ୍ରତିଟି ସମୟରେ ଏଠାରେ ଭିଡ଼ ଲାଗି ରହିଥାଏ। କୁମ୍ଭମେଳା ବେଳକୁ ତ ଭିଡ଼ କାହିଁରେ କେତେ, ତେବେ ସେ ଯାହା ବି ହେଉନା କାହିଁକି, ଚଳିତ ଶୀତ ଋତୁରେ ବିଦେଶୀ ପକ୍ଷୀଙ୍କ ଆଗମନ କାରଣରୁ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ବାହାରୁ ଆସିଥିବା ପର୍ଯ୍ୟଟକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଉରକେଲାରୁ ଯାଇଥିବା ଜଣେ ଯାତ୍ରୀ। काफ़ी अच्छा लगता है यहाँ पे देख के, ये पक्षियों को बाहर से आ रहे हैं हमारे यहाँ पे, और काफ़ी हम लोग ने भी इन लोग को मतलब चारा खिलाया है और काफ़ी अच्छा लगता है। साइबेरिया से आए हैं ये लोग पक्षी, और लोग यहाँ पे इसीलिए इनको देखने के लिए आते हैं काफ़ी दूर दूर से, और बोट में बैठ के इनको चारा खिलाते हैं। इनका जो दाना होता है नमकीन टाइप का होता है, तो काफ़ी अच्छा लगता है इन लोग को देख के। ଓଡ଼ିଶାରେ ମଧ୍ୟ ଏହି ସମୟରେ ଚିଲିକା ଏବଂ ରାଉରକେଲା ପ୍ରଭୃତି ସ୍ଥାନକୁ ସାଇବେରିଆନ ପକ୍ଷୀ ଆସନ୍ତି। ପରିବେଶବିତମାନଙ୍କ ପାଇଁ ଏମାନଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶା ଭଳି ସ୍ଥାନରେ ଏହି ପକ୍ଷୀ ଶିକାର ଏକ ଅପରାଧ ବୋଲି ମନେ କରାଯାଏ, ମାତ୍ର ଉତ୍ତରପ୍ରଦେଶ ପ୍ରୟାଗରାଜରେ ଏଭଳି ଘଟଣା ପ୍ରାୟତଃ ଦେଖିବାକୁ ମିଳେନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।